भाईना बाहरिले पिठा धरिकी देखନ୍ତୁ ତାଙ୍କ ପୁରୁଣା ମାଟି ଘରକୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କ ଗାଁରେ ଯଦି ମାଟି ଘର ଅଛି ଲାଇକ୍ କମେଣ୍ଟ କରିକି ଜଣେଇବେ ଆପଣ। ତାପରେ ଭାଇନା ପଶିଲେ ଦୁଆର ବନ୍ଧ ଡେଇଁକି ତାଙ୍କ ଘର ମଣି ଆସିଗଲେ ପଛରେ ଢାଳ ଧରି। ପୂଜା ପାଇଁ ସବୁ ତૈୟାର ହେଲା, ସାମାନ ଫାମାନ ରଖା ହେଲା, ମଣ୍ଡା ପିଠା, କଦଳୀପତ୍ର, ଡିଆସିଲି, ଧୂପକାଠି ସବୁ। ଭାଇନା ଡିଆସିଲି ଲଗେଇକି ଧୂପକାଠି ଜଳେଇ ଦେଲେ। ତାପରେ ପୂଜା ଆରମ୍ଭ ହେଇଗଲା। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖନ୍ତୁ ଆପଣମାନେ। ପୁଣି ଘର ମଣି ପରିବା କାଟିଲେ, ଘର ବ୍ୟବସାୟ ଅଛି, ପୁଣି ପରିବା କାଟିକି ରେଡ଼ି କଲେ, ମଣ୍ଡା ପିଠା ବି ରେଡ଼ି କରିଦେଲେ। ତାପରେ ଆପଣ ଚିତଉ ପିଠା ରେଡ଼ି କରିଦେଲେ ପୂଜା ପାଇଁ। ତାପରେ ଘର ମଣି ଭାରି ବ୍ୟସ୍ତ ଦେଖନ୍ତୁ, ମଣ୍ଡା ପିଠାରେ ପୁର ଦେଉଛନ୍ତି, ନଡ଼ିଆ ପୁର। ଆପଣମାନେ ବି ସକାଳୁ ଏଇ କାମ କରୁଥିବେ ଆଉ। ତାର ଭାଇନା ତାଙ୍କ ଦୋକାନ ଦେଖୁଛନ୍ତି, କେତେ କ'ଣ ସଉଦାପତ୍ର ଅଛି, କ୍ରିମ୍ ଲଗାଉଛନ୍ତି। ତାପରେ ସୁଜି ରେଡ଼ି ହେଇଗଲା ମଣ୍ଡା ପିଠା ଲାଗି। ସାଙ୍ଗମାନେ ଭିଡ଼ିଓ ଦେଖୁଛ, ଲାଇକ୍ କମେଣ୍ଟ କରୁଛ, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛ। ଦେଖନ୍ତୁ ଭାଇନା ଆପଣଙ୍କ ପାଇଁ ପାନ ଭାଙ୍ଗୁଛନ୍ତି।